ଜୟପୁରର ରଘୁନାଥ ମନ୍ଦିରରେ ଲାଗିଲା ନିଆଁ। ଏହି ନିଆଁ ଏକ ଗ୍ୟାସ୍ ସିଲିଣ୍ଡର ଫାଟି ନିଆଁ ଲାଗିଥିବା ବେଳେ ଦମକଳ ବିଭାଗ ଏହି ନିଆଁକୁ ଆୟତ କରିବା ପାଇଁ ପହଞ୍ଚିଥିବା ଜଣାଯାଇଛି। ତେବେ ଉକ୍ତ ଅଞ୍ଚଳରେ ଏବେ ଫକୁଆ ଭୟ ଦେଖାଯାଇଥିବା ବେଳେ ଆଖପାଖ ଅଞ୍ଚଳରେ ଏହି ନିଆଁ ବ୍ୟାପିବାର ନେଇ ସମ୍ଭାବନା ଦେଖାଦେଇଥିବା ଯୋଗୁଁ ଦମକଳ ବିଭାଗ ପହଞ୍ଚି ଏହି ନିଆଁକୁ ଆୟତ କରିଛି। ଏହି ନିଆଁ ଅସଲ କେଉଁ କାରଣରୁ ଲାଗିଛି ସେ ନେଇ ଏବେ ଚାଲିଛି ତର୍ଜମା। ଭାଇ ଧର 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 ଟିକେ ଧର, ଏ ଚେୟାର ଗୋଟେ କାଢ଼ିଦେବା କି? ଏପଟେ ଭାଇ, ଏଇଟା ବି କାଢ଼ିଦିଅ ଟିକେ।